ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଯଦି କୌଣସି ମଣିଷର ଅଙ୍ଗ ପାଣି ପରି ଥଣ୍ଡା ହୋଇଯାଏ, ତେବେ ସଙ୍ଗେ ସଙ୍ଗେ ତା'ର ଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଯାଏ ଆଉ ସେ ନିଷ୍କ୍ରିୟ ହୋଇଯାଏ। ତାକୁ ମୃତ ବୋଲି ଘୋଷଣା କରାଯାଏ। କିନ୍ତୁ ଯେବେ ଭଗବାନ କୃଷ୍ଣ ମୃତ୍ୟୁକୁ ପ୍ରାପ୍ତ କଲେ, ତାଙ୍କୁ ଅନ୍ତିମ ସଂସ୍କାର କରାଗଲା। ଆଶ୍ଚର୍ଯ୍ୟର କଥା, ତାଙ୍କର ଗୋଟିଏ ଅଙ୍ଗ ନିଆଁରେ ପୋଡ଼ିଲା ନାହିଁ ଏବଂ ସେହି ଅଙ୍ଗକୁ ଗୋଟିଏ ମନ୍ଦିରରେ ରଖି ପୂଜା କରାଗଲା। ବନ୍ଧୁଗଣ, ଏ ମହତ୍ କଥା ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଦ୍ୱାପର ଯୁଗରେ ଯେବେ ଭଗବାନ ଶ୍ରୀକୃଷ୍ଣ ଦେବକୀ ଗର୍ଭରୁ ଜନ୍ମ ନେଲେ, ତାହା ତାଙ୍କର ମାନବର ରୂପ ଥିଲା। ଆଉ ଆପଣମାନେ ତ ଜାଣିଛନ୍ତି, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ କୃଷ୍ଣଙ୍କର ମୃତ୍ୟୁ ମଧ୍ୟ ସୁନିଶ୍ଚିତ ଥିଲା। ମହାଭାରତ ଯୁଦ୍ଧ ସମାପ୍ତରେ ଗାନ୍ଧାରୀ କୃଷ୍ଣକୁ ଅଭିଶାପ ଦେଇଥିଲେ ଯେ, ଯେପରି ମୋର ବଂଶ ନାଶ ହୋଇଛି, ସେପରି ତୁମର ବଂଶ ମଧ୍ୟ ନାଶ ହେବ, ଧ୍ୱଂସ ପାଇଯିବ। ଏବଂ ଯୁଦ୍ଧ ସମାପ୍ତ ହେବାର 36 ବର୍ଷ ପରେ ଗାନ୍ଧାରୀଙ୍କ ଅଭିଶାପ କାର୍ଯ୍ୟକାରୀ ହେବାକୁ ଲାଗିଲା। ଯାଦବ ବଂଶଜମାନେ ପରସ୍ପର ଗୃହ ଯୁଦ୍ଧରେ ମୃତ୍ୟୁବରଣ କଲେ। ଭଗବାନ କୃଷ୍ଣ ଦ୍ୱାରିକା ଛାଡ଼ିଦେଲେ। ଥରେ ସେ ଗୋଟିଏ ଗଛ ମୂଳରେ ଗୋଡ଼କୁ ଲମ୍ବାଇ ବସିଥିଲେ ଏବଂ ବଂଶୀ ବାଦନ କରୁଥିଲେ। ସେହି ସମୟରେ ଜରାଶବର ନାମକ ଜଣେ ବ୍ୟକ୍ତି ହରିଣର ପିଛା କରି କରି ସେ ସ୍ଥାନର ନିକଟସ୍ଥ ହେଲା ଏବଂ କୃଷ୍ଣଙ୍କର ଲାଲ ପାଦକୁ ଦେଖି ହରିଣର କାନ ବୋଲି ବୁଝି ତୀର ଚଲେଇ ଦେଲା। ଯେତେବେଳେ ସେ ଜାଣିଲା ତୀର କୃଷ୍ଣଙ୍କ ପାଦରେ ଲାଗିଛି, ସେ ତାଙ୍କ ନିକଟକୁ ଗଲା, ଭୁଲ କ୍ଷମା ମାଗିଲା ଏବଂ କୃଷ୍ଣ କହିଲେ, "ଏଥିରେ ତୁମର କିଛି ଭୁଲ ନାହିଁ, ଏହା ବିଧି ନିର୍ଦ୍ଧାରିତ।" ଏବଂ କହିଲେ, "ରାମ ଅବତାରରେ ମୁଁ ସୁଗ୍ରୀବର ଭାଇ ବାଲିଙ୍କୁ ପଛରୁ ତୀର ମାରି ହତ୍ୟା କରିଥିଲି। ଏହା ତାର ପରିଣାମ ଅଟେ। ଆଉ ଆପଣ ହେଉଛନ୍ତି ସେହି ବାଲି, ଯେ ଜରାଶବର ହୋଇ ଜନ୍ମ ନେଇଥିଲେ ମୋତେ ବଦ୍ଧ କରିବା ପାଇଁ।" ଏହାପରେ କୃଷ୍ଣ ଶରୀର ତ୍ୟାଗ କଲେ। ବିଧି ଅନୁଯାୟୀ ଅର୍ଜୁନ ଏବଂ ବଳରାମ ତାଙ୍କର ଅନ୍ତିମ ସଂସ୍କାର କଲେ। ଏହି ସମୟରେ କୃଷ୍ଣଙ୍କର ସମସ୍ତ ଅଙ୍ଗ ପୋଡ଼ିଗଲା, କିନ୍ତୁ ହୃଦୟ ପୋଡ଼ିଲା ନାହିଁ। ସେ ସେମିତି ସ୍ପନ୍ଦିତ ହେଲା। ଲୀଳାମୟ ଭଗବାନଙ୍କର ଅପୂର୍ବ ଲୀଳା ଆଜ୍ଞା। ଏହା ଦେଖି ସେଠାକାର ସମସ୍ତ ଲୋକ ଆଶ୍ଚର୍ଯ୍ୟ ହେଲେ। ଏହି ସମୟରେ ଆକାଶବାଣୀ ହେଲା, "ଏହା ବ୍ରହ୍ମ ହୃଦୟ ଅଟେ, ଏହାକୁ ସମୁଦ୍ରରେ ଭସାଇ ଦିଅ।" ଏହା ଶୁଣି ଅର୍ଜୁନ ସମୁଦ୍ରରେ ତାହାକୁ ଭସାଇ ଦେଲେ। ବନ୍ଧୁଗଣ, ଏ ହୃଦୟ ଈଶ୍ୱରଙ୍କ ହୃଦୟ, ଯେଉଁ ହୃଦୟ ବ୍ରହ୍ମ ରୂପରେ ସ୍ଥାପନା ହୁଏ ଆମ ଜଗତର ନାଥ ଜଗନ୍ନାଥଙ୍କ ଶରୀର ଭିତରେ, ଯାହାକୁ ବ୍ରହ୍ମଦାରୁ ବୋଲି କୁହାଯାଏ। ସତରେ କେତେ ମହାନ ସେଇ କଳା ସାଆନ୍ତ! ତାଙ୍କରି ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।